हाय नमस्कार, जय जगन्नाथ। आपण को स्वागत। ପାଗ ଆଜି ଟିକେ କୋଡ଼ିଆ କୋଡ଼ିଆ ଜଣାପଡ଼ୁଛି, କିନ୍ତୁ ଏତେ ବି ଥଣ୍ଡା ଜଣାପଡ଼ୁନି। ସକାଳୁ ଦେଖନ୍ତୁ ଭାଇମାନେ ଆସି କର୍ମକ୍ଷେତ୍ରରେ ଲାଗିଛନ୍ତି, କାରଣ ଏତେ ଘର ପ୍ରତ୍ୟେକ କ୍ୱାର୍ଟରକୁ ଦିଆଯିବ LPG ଗ୍ୟାସ୍, ଯେହେତୁ ଆଉ ସିଲିଣ୍ଡର ଦରକାର ପଡ଼ିବନି। ଯେହେତୁ ଆପଣ ଆମେ ସିଲିଣ୍ଡର ଆଣୁଥିଲା, ଏବେ ଘରକୁ ପୁରା ଗ୍ୟାସ୍ ପାଇପ୍ କଲେକ୍ସନ୍ ହେବ। ଏଇଟା ଓଡ଼ିଶାରେ ଆମର ସେକେଣ୍ଡ ବା ଫାର୍ଷ୍ଟ ହେଲା ଭୁବନେଶ୍ୱରରେ, ଏଇଟା ସେକେଣ୍ଡ ନାଲକୋ ଟେଣ୍ଡର ଆଣିଛି। ଚାଲନ୍ତୁ ଦେଖିବା ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଛାଡ଼ିଦେବା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ନମସ୍କାର। ଦେଖନ୍ତୁ ଭାଇମାନେ ସକାଳୁ କେମିତି ପରିଶ୍ରମ କାମ କରୁଛନ୍ତି। କାମ ପାଇଁ ଜିନିଷ ଉତ୍ତର ପରେ ପ୍ରିପାରେସନ ହେଇକି ରଖାଯାଇଛି। ଚାଲନ୍ତୁ ଯିବା ଘରେ ସବୁ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଇଏ ହେଉଛି ଆମ ଠାକୁର ଘର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛନ୍ତି ମା ପିସି। କିମ୍ବା ଆଜି ସକାଳୁ କ'ଣ ଶାଗ ଗୁରେ, ଏଇଟା କି ଶାଗ? ଓହୋ, ପାଳଙ୍ଗ ଶାଗ। ଆଜି କ'ଣ ହବ କି ଆଇଟମ, ନୂଆ ଆଇଟମ? ଓହୋ, ଆଜି ଆଉ ଗୋଟେ ସ୍ପେସିଆଲ ଆଇଟମ ମସଲା ପାଳଙ୍ଗ। ସବୁ ସାମଗ୍ରୀ ଆବଶ୍ୟକ। ପାଳଙ୍ଗ ଶାଗ ଚୁନା ଚୁନା କରି କାଟିଦେବ, ତାପରେ ବାଇଗଣ, ଆଳୁ, ଆଉ ଇଏ ଜିରା ମସଲା, ଜିରା ଅଦା ରସୁଣ ସବୁ ଟେଷ୍ଟ ହେଇଛି ମସଲା। ବାଟରେ କ'ଣ କ'ଣ ପଡ଼ିଛି? ଅରୁଆ ଚାଉଳ, ଯୋଡ଼େ ହବର ବେସର, ଯୋଡ଼େ ଜିରା, ଶୁଖିଲା ଲଙ୍କା, ଆଉ ରସୁଣ, ଅଦା। ତାୱା ଗରମ ହେଇଗଲାଣି, ତେଲ ପକେଇଦେବା। ଯେହେତୁ ଚାଉଳର ବାଟିଟା ସେଥିରେ କମ୍ ତେଲ
ସେଥିରେ ମଧ୍ୟରେ ତାକୁ ଟିକେ ବଞ୍ଚେଇଦେବା ଯାହାଫଳରେ ସାଇଡ଼୍ ସବୁ ରଖି ଏବେ ପ୍ରସ୍ତୁତ ହେଇଗଲା କଖାର ଫୁଲ ପିଠା। ଏବେ ଆମେ ପ୍ଲେଟ୍କୁ ତାକୁ କାଢ଼ିକି ସର୍ଭ କରିବା। ପାଳଙ୍ଗ ମସଲା ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ କେମିତି ହେଇଛି, ଆଉ ପାଳଙ୍ଗ ମସଲା କେମିତି ଲାଗିଲା ସେଇଟା ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଟେଷ୍ଟ କରିବା କଖାରୁ ଫୁଲ ପିଠା। ଆପଣମାନେ ଘରେ ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ।